Echa. ମାନେ ଚାରିଥର ବୁଝାବୁଝି କରି ଛାଡ଼ିଲାଣୁ, ଆଜି ବି ମଦ ପିଇଛନ୍ତି, ଆହୁରି ବ୍ୟାଗରେ ଆଣିକି ଆସିଛନ୍ତି। ଆଉ ତାପରେ ବି ଆମର ଗାଁର ଲୋକ ତ ସପୋର୍ଟ କରୁଛନ୍ତି ଯେ ସେମାନେ ତାଙ୍କୁ ମଦ ପିଅନ୍ତୁନି, ସେ ମାଷ୍ଟର ରୁହନ୍ତୁ ଏଇଠି। ମାଷ୍ଟର କ'ଣ ପାଇବ, ଯେଉଁଠି ଶିକ୍ଷାନୁଷ୍ଠାନ ଭବିଷ୍ୟତ ପିଲାଙ୍କର ଭବିଷ୍ୟତ, ସେଠି ଯଦି ଏମାନେ ମଦ ପିଇକି ଏମିତି ବ୍ୟବହାର କରିବେ, ଏବେ ବି ମାଷ୍ଟର ଦେଖନ୍ତୁ ଚାଲିପାରୁନାହାନ୍ତି। ବ୍ୟାଗରେ ସେମାନେ କାହିଁକି ଆସିବେ, ବ୍ୟାଗରେ ମଦ ବୋତଲ ଅଛି, ଏବେ ବି 11:45 ସ୍କୁଲରୁ ଆସିବାକୁ ସମୟ। ଯଦି ଗୋଟେ ହେଡ଼ମାଷ୍ଟର ଯଦି ଆଜ୍ଞା ଘରର ମୂଳଦୁଆଟା ଆମ ସ୍ପନ୍ଦନ ରଖିବା, ତାହେଲେ ଘର ଯେମିତି ଭୁଷୁଡ଼ି ପଡ଼ୁଛି, ଆମର ଯଦି ହେଡ଼ମାଷ୍ଟର ଯଦି ଠିକ୍ ନଥିବ, ତାହେଲେ ମାଷ୍ଟରମାନେ ପଢ଼େଇବେ କ'ଣ? ମାଷ୍ଟରମାନେ ଆଙ୍କ ନେଇକି ଚୋର ହେଇଯିବେ। ତେଣୁକରି ଇଏ ଲୋକ ତାକୁ ସପୋର୍ଟ କରିକି ତାଙ୍କୁ ଆଣିକି ଆସିଛନ୍ତି। ଇଏ ଲୋକ କ'ଣ ପାଇଁ ଆସିଛନ୍ତି, ଏଠି ମଦ ବୋତଲ ବ୍ୟାଗରୁ ବାହାରୁଛି। ଦେଖନ୍ତୁ କ'ଣ ପାଇଁ ଆସୁଛନ୍ତି ସାର୍, ମାଷ୍ଟର ଆସୁଛନ୍ତି ତାହେଲେ ତାଙ୍କ ପିଲା କାହିଁ ଆସି ଆଣୁଛନ୍ତି, ଆଣିକି ଆସୁଛନ୍ତି ଏଠିକି? ତାଙ୍କ ପିଲା ଆସିବାର ଏଠି କାରଣ କ'ଣ? ତାଙ୍କ ପୁଅ କାହିଁ ଛାଡ଼ିବେ? ତାଙ୍କ ପୁଅ ସିଏ ତ ମଦ ପିଇ ନିଜେ ଆସିପାରିବେ, ବାଇକ୍ ଚଲେଇ ନିଜେ ଆସିପାରିବେ, ତାଙ୍କ ପୁଅ କାହିଁ ଛାଡ଼ିବାକୁ ଆସୁଛନ୍ତି? ଆମେ ସେଇ କଥା ବର୍ତ୍ତମାନ ଆମେ 8-10 ଜଣ ସେଇ କଥା କହିଲା ପରେ ଇଏ ତାକୁ ସପୋର୍ଟ କରୁଛନ୍ତି। ଏ ଯେଉଁ ଲୋକ ଆସିଥିଲେ ବର୍ତ୍ତମାନ ତାକୁ ସପୋର୍ଟ କରୁଛନ୍ତି, ସମର୍ଥନ କରୁଛନ୍ତି। ପ୍ରଜା ମେଳିକି ରାଜା ସରୁନୁ, ଆମେ ସମସ୍ତେ ଏକାଠି, ଗାଁ ସାରା ଲୋକ ଏକାଠି, କିନ୍ତୁ ଗୋଟେ ଲୋକ କାହିଁ ବିରୋଧ କରୁଛି, କ'ଣ ପାଇଁ ବିରୋଧ କରୁଛି? ଆମେ ଚାହୁଁଛୁ ଆମର ସେ ସାର୍ ସ୍କୁଲରେ ରହିବେନି, ଆମେ ଶାନ୍ତି ଚାହୁଁଛୁ, ଆମର ଅଲଗା ମାଷ୍ଟର ଆସନ୍ତୁ, ସେ ସାର୍କୁ ଏଠୁ ବହିଷ୍କାର କରାଯାଉ, ସେ ମାଷ୍ଟର ଏଠି ରହିବେ ନାହିଁ। ସେ ମଦ ପିଇକି ସବୁବେଳେ ଆମ ପିଲାଙ୍କ ଭବିଷ୍ୟତ ଅନ୍ଧାର, ଆମକୁ ଆମେ ଖଟୁଛୁ, ପାନ ଗାଣ୍ଡିରେ ଚୁନ ମାରୁଛୁ, କିଏ ପରିବା ବେପାର କରୁଛି, କିଏ ଦୋକାନ କରୁଛି, କଷ୍ଟ କରି ପିଲାଙ୍କୁ କେତେ କଷ୍ଟ କରି ଆମେ ପାଠ ପଢ଼ୁଛୁ, କିନ୍ତୁ ଇଏ ମାଷ୍ଟର ମଦ ପିଇକି ପିଲାଙ୍କ ଭବିଷ୍ୟତ ଅନ୍ଧାର, ଆମ ପିଲା ପାଠ ପଢ଼େ, ଆମକୁ ବହୁତ ଦୁଃଖ ଲାଗୁଛି। ପିଲାଙ୍କ ଭବିଷ୍ୟତ ତ ଟୋଟାଲ ଗଲା ଆଉ ନାହିଁ, କାରଣ ପରୀକ୍ଷା ହେଲା, ଇଏ ହାରାମଜାଦ ଲୋକ କୋଶ୍ଚିନ୍ ତା ଘରେ, ତା ଘରକୁ ଟିଚର ମାନେ କୋଶ୍ଚିନ୍ ଆଣିବାରୁ ଗୋଟେ ପିଲାଙ୍କର ପରୀକ୍ଷା ଗୋଟେ ହେଇପାରିଲାନି। କିନ୍ତୁ ଆମେ ଚାହୁଁଛୁ ଏଭଳି ମାଷ୍ଟରଙ୍କୁ ପୁରା ଆଇନ ଅନୁଯାୟୀ ଆକୁ ପୁରା ଦଣ୍ଡ ଦେଇକି ଆକୁ ଟିକେ ବିଦା କରାଯାଉ। ନା ସିଏ କହୁଛି ଆଜ୍ଞା ଡିଓ, ମୋ ଡିଓ ହେଉଛି ମୋ ବାପା, ଆଉ ସେ ଯେଉଁ କ'ଣ ପ୍ରତାପ ଜେନା ହେଉଛି ମୋ ବୋଉ କହିତା, ଇଏ କହୁଛି ନା କେହି ଏବେ ଦୁଇ ଜଣ କ'ଣ ଆସିଛନ୍ତି, ଆଉ କେହି ବି ଆଗରୁ ଆସିନାହାନ୍ତି। ଆମେ ବି 12 ବୋଧେ 10-12 କମ୍ପ୍ଲେନ୍ ଦେଇଛୁ, ବିଡ଼ିଓ ଠୁ SDO ପର୍ଯ୍ୟନ୍ତ ସମିତିକି ଆମେ କମ୍ପ୍ଲେନ୍ ଦେଇଛୁ, କେହି ବି ଆମ କଥା ଶୁଣୁନାହାନ୍ତି। ତେଣୁକରି ଆମର ଆଇନ ଅନୁଯାୟୀ ଆମେ ଯାହା ଦଣ୍ଡ ଦେବା ତାକୁ ଆମେ ଦେବୁ। ଆମ ଗାଁର ଆଜ୍ଞା ସେକ୍ରେଟାରୀ ପ୍ରେସିଡେଣ୍ଟ କହିକି ସେ ବି ବୋଧେ 20 କି 100 କହିଛନ୍ତି, ତା କଥା ବି ସେ ବାଳା ପ୍ରମାଣ ଖାତିରି କରୁନି, କାହାରି କଥା ସେ ଖାତିରି କରୁନି। ସିଏ କହୁଛି ମୋର ପୁରା ଏକଦମ ଉପର ଠୁ ତଳ ପର୍ଯ୍ୟନ୍ତ ସବୁ ମୋର କିଏ କ'ଣ କାଟିବ ମୁଁ ଦେଖିବି, ସିଏ କହୁଛି ସେ ମାଷ୍ଟର।
इनके मीडिया। इनके मीडिया लाइक शेयर एंड सब्सक्राइब।